ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭୟଙ୍କର ହେଲିକପ୍ଟର କ୍ରାସ୍, କାରଣ 16 ଜଣଙ୍କୁ ନେଇ ଯାଉଥିବା ହେଲିକପ୍ଟର କ୍ରାସ୍ ହୋଇଛି। 16 ଜଣଙ୍କୁ ନେଇ ମଝି ଆକାଶରେ ଉଡ଼ୁଥିବା ଗୋଟିଏ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏହି 16 ଜଣଙ୍କ ମଧ୍ୟରେ ଅଧିକାଂଶ ପର୍ଯ୍ୟଟକ। ଦୁର୍ଘଟଣାରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା ବେଳେ ଏହା ମଧ୍ୟରେ ଥିବା ଲୋକଙ୍କ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ MI-8 ହେଲିକପ୍ଟରଟି 13 ଜଣ ପର୍ଯ୍ୟଟକ ଓ 3 ଜଣ କ୍ରୁ ସଦସ୍ୟଙ୍କୁ ନେଇ ଉଡ଼ାଣ ଭରିଥିଲେ। ତେବେ କ୍ରୋନେଟ୍ସ୍କାଏ ପ୍ରକୃତି ହ୍ରଦ ନିକଟରେ ଥିବା ଲେକ୍ କୋରିଏଲ୍ ହେଲିକପ୍ଟରଟି ସିଧା ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଉଦ୍ଧାର କାର୍ଯ୍ୟରେ 40 ଜଣିଆ ଟିମ୍କୁ ନିୟୋଜିତ କରାଯାଇଛି। ହେଲିକପ୍ଟରଟି ଲେକ୍ କୋରିଏଲ୍ରେ ଖସି ପଡ଼ିଥିବାରୁ ପାଣି ଭିତରେ କିଛି ପର୍ଯ୍ୟଟକ ଫସି ରହିଥିବା ଆଶଙ୍କା କରାଯାଉଛି। ଏଥିପାଇଁ ବୁଡ଼ାଳିମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ କରାଯାଇଛି। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ 16 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 7 ଜଣଙ୍କର କୌଣସି ପତା ମିଳୁନାହିଁ। ସେମାନଙ୍କର ଠାବ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହା ପୂର୍ବରୁ ମଧ୍ୟ ଜୁଲାଇ ମାସରେ ଏଠାରେ ଆଉ ଏକ ଗୋଟିଏ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ 19 ଜଣଙ୍କର ମୃତ୍ୟୁ ଘଟିଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଦୁଃଖଦ ଖବର ଯେଉଁଟା ଘଟିଛି ରୁଷିଆର କାମଚାତକା ଉପଖଣ୍ଡରେ ଆଜି ହିଁ ଭୟଙ୍କର ଦୁର୍ଘଟଣା ଘଟିଛି। 16 ଜଣଙ୍କୁ ନେଇ ମଝି ଆକାଶରେ ଉଡ଼ୁଥିବା ହେଲିକପ୍ଟର ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ବର୍ତ୍ତମାନ ନିଖୋଜ ଲୋକଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। କାରଣ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ 40 ଜଣିଆ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ନିଶ୍ଚିତ ଭାବରେ ବହୁତ ଦୁଃଖଦ ଖବର ଆମେ କଥା କହିପାରିବା, କାରଣ ଏହା ପୂର୍ବରୁ ମଧ୍ୟ ଜୁଲାଇ ମାସରେ ଏହି ଜାଗାରେ ହିଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ହିଁ 19 ଜଣଙ୍କର ମୃତ୍ୟୁ ଘଟିଥିଲା।